ପିଲାମାନେ ଆଜିର ଅଧ୍ୟାୟକୁ ତମ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଶ୍ରେଣୀମାନଙ୍କରେ ଆମେ ପଢ଼ିଥିଲେ କଣଟା ପଢ଼ିଥିଲେ ଆସ ତାକୁ ଟିକେ ମନେ ପକେଇ ଦେବା। ଦେଖ ପିଲାମାନେ, ଏହା ଏକ ସମତଳ। ସମତଳରେ ଆମେ ଏଇଟା ଅଙ୍କନ କରିଛେ, ଏ ହେଲା ବିନ୍ଦୁ, ଏଇଟା ହେଲା ବକ୍ର ରେଖା, ଏଇଟା ହେଲା ସରଳ ରେଖା, ଉଭୟ ଦିଗକୁ ଅସୀମ ଦୂରତା ପର୍ଯ୍ୟନ୍ତ ଯାଇଛି ସିଧା ଭାବରେ। ଦେଖ, ଗୋଟାଏ ବିନ୍ଦୁରେ ଅନେକ ସରଳ ରେଖା ଯାଇଛନ୍ତି, ଆମେ ଏମାନଙ୍କୁ କହିବା ଏକ ବିନ୍ଦୁଗାମୀ ରେଖା। ଆସ ଏଇଟା ଦେଖ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିଛନ୍ତି ଓ ବିନ୍ଦୁରେ, ଏମାନେ ହେଲେ ପରସ୍ପର ଛେଦୀ ରେଖା। ଦୁଇଟି ସରଳ ରେଖା ଏମାନେ ଆଉ ଛେଦ କରୁନାହାନ୍ତି, ଉଭୟ ଦିଗରେ ଅସୀମ ଦୂରତା ପର୍ଯ୍ୟନ୍ତ ଯାଉଛନ୍ତି କିନ୍ତୁ ଛେଦ ହଉ ନାହାନ୍ତି, ଅନ୍ତର ସବୁବେଳେ ସମାନ, ତେଣୁ ଏ ଦୁଇଟି ହେଲେ ସମାନ୍ତର ସରଳ ରେଖା। ଦେଖ, ଏହା ଏକ ସରଳ ରେଖା। ଏ ସରଳ ରେଖା ଉପରେ ଏ ବି ସି ତିନୋଟି ବିନ୍ଦୁ ଅଛନ୍ତି। ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଥିବାରୁ ଏ ତିନୋଟି ବିନ୍ଦୁଙ୍କୁ କୁହାଯିବ ଏକ ରେଖି ବିନ୍ଦୁ। ତ ପିଲାମାନେ, ଏତିକି ଆମେ ଆଗରୁ ପଢ଼ିଥିଲେ, ଆଜି ଆମେ ପଢ଼ିବା ରଶ୍ମି କଣ, ରେଖାଖଣ୍ଡ କଣ। ପିଲାମାନେ ଦେଖ, ଏଇ ସମତଳରେ ଆମେ ଏ ବି ସରଳ ରେଖା ଅଙ୍କନ କରିଛୁ। ଏ ବି ସରଳ ରେଖାର ମଝିରେ ଆମେ ଏକ ବିନ୍ଦୁ ନେଇଛୁ ସି। ତମେ କଣ କରିବା, ଏବେ ସି ବିନ୍ଦୁର ଡାହାଣକୁ ଗୋଟେ ଭାଗ କରିଦେବା ଏବଂ ସି ବିନ୍ଦୁର ବାମକୁ ଗୋଟେ ଭାଗ କରିଦେବା। କଣ ପାଇବ ଦେଖ ପିଲାମାନେ, ସି ବିନ୍ଦୁରୁ ବି ପଟକୁ ଯାଇଛି, ସି ବିନ୍ଦୁରୁ ଏ ପଟକୁ ଯାଇଛି, ଦିଟା ଭାଗ ହେଇଗଲା। ତ ଯେ ଦିଟା ଭାଗ ହେଇଛି, ଏ ମାନେ ଦିଟା ରଶ୍ମି ସୃଷ୍ଟି ହେଇଗଲେ, କାହାଠୁ, ଗୋଟେ ସରଳ ରେଖାରୁ ଦୁଇଟା ରଶ୍ମି ସୃଷ୍ଟି ହେଇଗଲେ। ଆମେ ତାଙ୍କର ନାମକରଣ କରିବା, ୟାର ସି ବି ରଶ୍ମି ଆମେ କହିବା ସି ଠାରୁ ଆରମ୍ଭ ହେଇଛି, ବି ପଟକୁ ଯାଇଛି, ସି ବି ରଶ୍ମି ଲେଖିପାରିବା, ସି ବି ରଶ୍ମି ଏଇଭଳିଆ ଦେଲେ ଏଇଟା ଠିକ ହେଇଯିବ। ଯଦି ଜଣେ ବି ସି ଦେଇଦେଲା, ବି ସି ଦେଇକି ଦେଇଦେଲା, ମାନେ ବି ଠାରୁ ଆରମ୍ଭ ହେଇଛି, ସି ଦେବାକୁ ଯାଇଛି, ଯାଇଛି କି ନା, ତାହେଲେ ପିଲାମାନେ ଭୁଲ ହେଇଗଲା। ତ କଣ କରିବା, ଆଦ୍ୟ ବିନ୍ଦୁ ଯୋଉଟା ତାକୁ ପ୍ରଥମେ ରଖିବା ଓ ଯେ ପଟକୁ ଯାଇଥିବ ତାକୁ ଲେଖିଦେବା, ଏବଂ ଯୋଉ ପଟକୁ ଯାଇଥିବ ସେ ଦିଗରେ ଆମେ ତୀର ଚିହ୍ନ ବଢେଇଦେଲେ ଆମର ଉତ୍ତର ଆସି ଗଲା। ୟାର ନାମ କହ ପିଲାମାନେ, ସି ଏ ରଶ୍ମି ଲେଖିପାରିବା, ସି ଏ ରଶ୍ମି ସାଙ୍କେତିକ ଭାଷାରେ ଏଇଟା ଠିକ। ଯଦି ଲେଖିଦେବା ଏ ସି ରଶ୍ମି, ଦେଖ ଏ ସି ଏଇଠୁ ଆରମ୍ଭ, ସି ଦିଗରେ ଯାଇଛି କି ନା, ତ ଏଇଟା ହେଇଗଲା ଭୁଲ। ତ ପିଲାମାନେ, ଏ ଯୋଉ ସି, ଇଏ ହେଲା ମୂଳ, ୟାକୁ ଆଧାର କରି ଦୁଇଟି ରଶ୍ମି ତିଆରି ହୋଇଛନ୍ତି। ତ ପିଲାମାନେ ସି ବିନ୍ଦୁ କୁହାଯିବ ଆଦ୍ୟ ବିନ୍ଦୁ, ଆଦ୍ୟ ମାନେ ଆରମ୍ଭ, ଆରମ୍ଭ ବିନ୍ଦୁ ମଧ୍ୟ ତୁମେ ଆଦ୍ୟ ବିନ୍ଦୁ କହିପାର, ଆରମ୍ଭ ବିନ୍ଦୁ କହିପାର। ଏ ମୂଳ, ମୂଳ ହୋଇଛି, ସୃଷ୍ଟି ହେଇଛି, ଇଏ ହେଲା ମୂଳ ବିନ୍ଦୁ, ଶୀର୍ଷ ବିନ୍ଦୁ। ଦୁଇଟା ରଶ୍ମି ଦେଖ, ତାଙ୍କର ଗୋଟିଏ ଛେଦ ବିନ୍ଦୁ ଅଛି, ଏଲା ଶୀର୍ଷ ବିନ୍ଦୁ ଆମେ ତାକୁ କହିପାରିବା। ତାହେଲେ ପିଲାମାନେ ଏଇ ସି ବି ରଶ୍ମି ଏବଂ ସି ଏ ରଶ୍ମି ଉଭୟ ଦିଗକୁ ଯାଇଛନ୍ତି, ବିପରୀତ ଦିଗରେ ଆମେ ଯାଇଛନ୍ତି, ଏମାନେ ହେଇଗଲେ କଣ, ପରସ୍ପର ବିପରୀତ ରଶ୍ମି। ଏମାନେ ଗୋଟିଏ ଗଲା ଏପଟକୁ, ଆଉ ଗୋଟିଏ ଗଲା ବିପରୀତ ଦିଗରେ, ଏମାନେ ହେଇଗଲେ କଣ, ପରସ୍ପର ବିପରୀତ ରଶ୍ମି, ଯାହାଦ୍ୱାରା ଏମାନେ କଣ ସୃଷ୍ଟି କରିଛନ୍ତି, ଗୋଟେ ସରଳ ରେଖା ସୃଷ୍ଟି କରିଛନ୍ତି। ତାହେଲେ ପ୍ରଶ୍ନ ଉଠେ, ଆମେ ରଶ୍ମି କାହାକୁ କହିବା, ରଶ୍ମିଟିଏ ତାର ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇ, ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇ ଗୋଟିଏ ଦିଗରେ ଅସୀମ ଭାବରେ ବିସ୍ତୃତ ହୋଇଥାଏ, ଆମେ ତାକୁ କହିବା ରଶ୍ମି। ତ ପିଲାମାନେ, ଏଇ ରଶ୍ମି କଣ ଆମେ ମାପି ପାରିବା ସ୍କେଲ ସାହାଯ୍ୟରେ, ନା ଆମେ ଏହାକୁ ସ୍କେଲ ସାହାଯ୍ୟରେ ମାପି ପାରିବା ନାହିଁ, କାରଣ ଏହା ଅସୀମ ଦୂରତା ପର୍ଯ୍ୟନ୍ତ ବିସ୍ତୃତ। ପିଲାମାନେ, ଆମେ ଏବେ ଦେଖିବା ଗୋଟିଏ ବିନ୍ଦୁକୁ କେନ୍ଦ୍ର କରି କେତେ ଗୋଟି ରଶ୍ମି ଅଙ୍କନ କରାଯାଇ ପାରିବ, ଆମେ ଏବେ ଦେଖିବା। ଦେଖ ପିଲାମାନେ, ଏହା ଏକ ବିନ୍ଦୁ, ଧରାଯାଉ ଏହା ବିନ୍ଦୁର ନାମ
ओ बिंदु मध्य देई केतोटी रश्मि अंकन संभव आमे आगे देखिब। देखो पिला माने रश्मि अंकन करबा गुटी एतिकी ना ओ हबो हबो देखिबा आ हबो की देखिबा आउरी हबो देखिबा केतरी बार केतटी हबो असंख्य तर में कहि पारिबा गुटे बिंदु रु आरंभ होइथिबो आमे असंख्य रश्मि अंकन करी पारिबा। ताहले पिला पिला माने आज में कोन पढ़िले रश्मि विषय रे आमे पढ़िले रश्मि रो नामकरण की परि करा जाय रश्मि कोन आमे से विषय रे आज पढ़िले। परवर्ती अध्याय रे आमे पढ़िबा रेखाखंड कोन रेखाखंड विषय रे आमे अनेक किछि तथ्य पढ़िबा।